ରାକେଶ ଚାଲୁନ ଟିକେ ଖଣ୍ଡଗିରି ଆଡୁ ବୁଲିକି ପଳେଇ ଆସିବା। ବୋପା ବାଙ୍ଗିରି ଆଡୁ ବୁଲିକି ପଳେଇ ଆସୁ। ଆରେ କୋଉ ଦିନ ତୁ 50 ଟଙ୍କା ତେଲ ପକେଇବାକୁ ଦେଇଛୁ? ବୋପାକୁ କହିବୁ ଗୋଟେ ଗାଟେ କିଣିଅ 50 ଟଙ୍କାର ତେଲ ପକେଇଅ। ଖଣ୍ଡଗିରି ନୁହଁ ମହେନ୍ଦ୍ରଗିରି ଆଡୁ ବୁଲିକି ପଳେଇ ଆସିବ। ମମି ପୁଅ ପୁଅ ବୋଉ ଓ ଗାଡି କିଣିବି। ଆରେ କି ଗାଡି? ନିଞ୍ଜା ZX ଟେନାର। ଆରେ କେତେ ଟଙ୍କା? 20 ଲକ୍ଷ। କୁକୁର ବାଡି ପରେ ମତେ ସଣ ସଣ କହୁଛୁ କୋରିଏ ରକ୍ଷ। ଆରେ ତୁ ମତେ ଗୋଟେ କଥା କହ, ତୁ ଆଜି ଚଢି ପିନ୍ଧିଛୁ? ନା ଆରେ କଣ ପାଇଁ ପିନ୍ଧିନୁ? ମୂଳରୁ ତ ମୋର ଚଡି ନାହିଁ, ମୁଁ ପିନ୍ଧିବି କଣ? ମାମୁଙ୍କର ସେଇ ହାଫ ଯୋଉଟା ପିନ୍ଧୁଥିଲି ସେଟା ବିଲେଇ ଚିରି ଦେଇଛି। ହଁ ଏବେ ଏକାତକୁ ଆସିଲୁ। ଯା ବୋପା ପାଇଁ ପାଣି ଭାଙ୍ଗିବୁ, ବୋପା ବିଲରୁ ଆଇଲେ ଗାଧେଇବ। ମୁଁ ଯିବିନି, ଏକାନ କୁଆ ଯିବିନି ମୁଁ। ମତେ 20 ଲକ୍ଷ ଆଗେ ଆଣିକି ଦିଏ, ତାପରେ ଯାଇକି ଯୁଆଡେ ଯିବି, ନହେଲେ ଛତ୍ର କରିଦେବି କହୁଛି। ତ ମୁହଁକୁ ସରମ ଥିଲେ କଥା କୁହନ୍ତୁ। ପିଲାର ଚଢି ଖଣ୍ଡେ ନାହିଁ ପିନ୍ଧିବାକୁ, ମତେ କହୁଛି କୋରିଏ ରକ୍ଷ ଦେଇଦି। ମମି ତୁ ମତେ ରଗଉଛୁ ନା? ତୁ ମତେ ରଗଉଛୁ। ମୋ ମେଣ୍ଟାଲି ହେଲ୍ଥ କଣ୍ଡିସନ ସେନ୍ସିଟିଭ ହେଇଯାଉଛି, ଆସ୍ତେ ଆସ୍ତେ ଡିପ୍ରେସନ କୁ ପଳଉଛି। ଭଲରେ ଭଲରେ କହୁଛି ମତେ 20 ଲକ୍ଷ ଟଙ୍କା ଦେଇଦିଏ। କିଛି ଭଲ ହବନି ମମି, ଭଲରେ ଭଲରେ କହୁଛି ମତେ 20 ଲକ୍ଷ ଟଙ୍କା ଦେଇଦିଏ। ଧୋଇଲା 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 ପାଟି ଏଠୁ ବଡକୁ ଧୋଇଲା। ମମି 20 ଲକ୍ଷ ଦବୁ ନା ନାଇଁ? ଫାଇନାଲ କଥାଟା ମତେ କହିଦିଏ। ଆରେ 20 ଲକ୍ଷ? ଆରେ କୋଉଠୁ ଆଣିବି? ମୁଁ କଣ ଘଇତା କରିକି ଆଣିକି ଦେବି? ତୁ ଦବୁନି ଟି? ତୁ ଦବୁନି ଟି? ଦବୁନି ଟି? ଫାଇନାଲ ମୁଁ ମରିବି। ହେ ବାରିପଡା ଉପର ଘଣ୍ଟା ଟାଇଟ୍ ହେଇରେ।